ଓଡ଼ିଶାର ବିଗ୍ ବ୍ରେକିଂ ନ୍ୟୁଜ୍, କରୋନାକୁ ଭଲ କରିଦେବେ ସାରଥୀ ବାବା। ଫେରିବେ ସାରଥୀ। ତେବେ ସାରଥୀ ଭଲ କରିଦେବେ କରୋନା। ସାରଥୀ ଆସିଲେ ଓଡ଼ିଶାରୁ ଭଲ ହେବ କରୋନା। କରୋନାକୁ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ସାରଥୀ ବାବା। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କେଉଁଠି ଅଛନ୍ତି ସାରଥୀ ବାବା? ଏବେ କରୁଛନ୍ତି ବଡ଼ ଖେଳ। ଓଡ଼ିଶାର ଘରେ ଘରେ ପରିଚିତ ସାରଥୀ ବାବା। ବହୁତ କମ୍ ଦିନରେ ଖୁବ୍ ଅଧିକ ଲୋକପ୍ରିୟତା ଅର୍ଜନ କରିଥିବା ସାରଥୀ ବାବା ଏବେ କରୁଛନ୍ତି ବଡ଼ ବିଜନେସ୍। ସମ୍ପୂର୍ଣ୍ଣ ଖବର ଜାଣିଲେ ଆପଣ ଚମକି ପଡ଼ିବେ। ଏହି ଖବର ଜାଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଜନ୍ମାଷ୍ଟମୀ ଥିଲା ବାବାଙ୍କ ଜନ୍ମଦିନ। ବାବା ଏହି ଦିନ ଆଣ୍ଠୁଆ ଗୋପାଳ ରୂପ ନିଅନ୍ତି। ସିମେଣ୍ଟ ଗାଈରୁ କ୍ଷୀର ବାହାର କରନ୍ତି। ପାଦରୁ ମହୁ, ହାତରୁ ବିଭୂତି ବାହାର କରି ଭକ୍ତଙ୍କୁ ଦେଖାଇଥାନ୍ତି। ଜନ୍ମାଷ୍ଟମୀରେ ବାବାଙ୍କର ଆଜି ପୂଜା କରାଯାଇଥିବା ବାବାଙ୍କ ପ୍ରିୟ ଭକ୍ତ ସୌରଭ ନାୟକ ଏକ ବିବୃତରେ କହିଛନ୍ତି କି ସାରଥୀ ବାବାଙ୍କ ଶକ୍ତି ଦ୍ୱାରା ଓଡ଼ିଶାରୁ ଚାଲିଯିବ କରୋନା। ବାବାଙ୍କ ବିଭୂତିରେ ଅଛି ଶକ୍ତି। କେନ୍ଦ୍ରାପଡ଼ାବାସୀଙ୍କ କହିବା କଥା କି ସାରଥୀ ଯଦି ଏଠାକୁ ପ୍ରତ୍ୟାବର୍ତ୍ତନ କରିବେ ତେବେ ନିଆଁ ଜଳିବ। ଆମେ କୌଣସି ମୁହୂର୍ତ୍ତରେ ମଧ୍ୟ ସାରଥୀଙ୍କୁ ଆମ ଅଞ୍ଚଳକୁ ପ୍ରବେଶ କରିବାକୁ ଦେବୁ ନାହିଁ। ସନ୍ତୋଷ ରାଉଳ ଓରଫ ସାରଥୀ ବାବା ଜେଲରୁ ବାହାରିବା 1.5 ବର୍ଷ ହୋଇଗଲାଣି। ଶୁଣାଯାଉଛି ମାମଲା ଥଣ୍ଡା ପଡ଼ିଯିବାରୁ ପୁଣି ଓଡ଼ିଶାରେ ନିଜ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ସାରଥୀ ବାବା। ସାରଥୀ ବାବାଙ୍କ ପୁଅ ସତ୍ୟମ ମଧ୍ୟ ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି। ତେବେ ଦେଖାଯାଉ ଆଗକୁ ବାପ ପୁଅ ସାଥୀ ହୋଇ ଫେରୁଛନ୍ତି କି ନାହିଁ।